कार्तिक माहात्म्य नवम अध्याय। नारद उवाच कहन्ति पद्मजोनि सुत पद्म पुराणे जाऊ कत उत्तर खंडे ग्रंथ सार शुण हे पृथु नृप बर देवे जे स्वर्ग छाड़ी गले कनक गुहा आश्रा कले असुर तिनि पुरे पुरी भुंजंती तिनि लोक सिरी दिने नृपति जलंधर हकारी शुक्र मंत्री वर ऐरी भावे हिंसा बही पुछई देवे गले काहीं जेबे भी प्राणे थिबे सुर तेबे कुशल नाही मोर गुपते थाई दीना केते पुणी साधई बुद्धि मते एथकु विचारई मुहि मोर बईरी सची साई से जेबे प्राण घेनी अछि मोर संपद काही अछि एथकु कह मंत्री वर काही अछंती सर्वसुर मारिबी इंद्रादि देवता तेबे मु होइबी अचिंता एमंत नृपति वचने कहन्ति भृगुंक नंदने शुण राजन बिहि बसे सकल देवे तोर त्रासे कनक गिरी गौहर रे लुचि पाषाण ढांकी द्वारे गुपते रहिछन्ति सर्वे शुणिकी उपाय करिबे तांक उपाय सिद्धि नहु पाइले धरि आणतहु एमंत मंत्री मुखु शुणी से जलंधर वीर मणि कनक गिरी क्रोट राज निर्बंधे जगी था आज से गिरी क्रोटे सर्व सुरे लुचि अछंती मोर डरे आंभे मारिबा तांकु धरी उपाड़ी गिरी आदि करी समुद्रे पकाइबा आनी सकल सुर शिर हाणी एमंत बोली थाट पेशी नृपति अंतपुरे पशी सारिले स्नान भोजन निशारे पलंके शयन थाटे जे गले आगे चली जे सने समुद्र उछुली कनक गिरी तले पुरी बसिले सते पुर करी पर्वत उठिले कसन्य बरसा काले जेह्ने घन सेहि प्रकारे दैत्य बले घोटिले कनक शैले बाण बचन वाद्य ध्वनि शबदे कंपई मेदिनी पर्वत गर्भु देवे शुणी असुर धाड़ी बोली जानी हे देव देव चक्रधर खलना सन बाना तोर भक्त वत्सल बाना बहु सुजन संतापन सहु संथ पालने देह धरु सुजन जन दुख हरू मत्स्य कच्छप काल रूपी नमो नृसिंह विश्वव्यापी नमो वामन द्विज वर शंख सारंग चक्रधर गदा सहिते भुज चारी दुष्ट दानव दर्पहारी अबनी भारा करु नाश तोते सुंदर पीत वास कौस्तुभ मणि हृदे साजे नमो देवाधिदेव राजे गरुड़ ध्वज लक्ष्मी कांत अनंत शयन अच्युत एणु तो नाम अंतर्जामी आंभ आतंग खेड़ स्वामी आतु आंभ प्रभु पद्म मुख घोर दानव दंडु रख एमंत बोली देव लोके स्तुति करन्ति गुरु शोके देवंक आतंक बारता
ଜାଣିଲେ ଜଗତ କରତା ଉପେକ୍ଷୀ ଅନନ୍ତ ଶୟନ ସନ୍ନିଧେ ରାଇଲେ ସୁପନ୍ନ ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଧେ ବିଜେ କରି ଲକ୍ଷ୍ମୀ କି ଚାହିଁ ଚକ୍ର ପାଣି ବୋଲନ୍ତି ଶୁଣ କମଳିନୀ ସିନ୍ଧୁ ନନ୍ଦନ ଜଳନ୍ଧର ସେ ଦୁଷ୍ଟ ସାନୁଜ ତୁମ୍ଭର ସଂଗୀତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗ ପାଳ କାରେଣୀ ହେଲା ତିନି ପୁରେ ଦେବେ ପଳାଇ ତାର ଡରେ ଲୁଚିଲେ ଗହନ କାନନେ ଏତେକେ ଶାନ୍ତି ନାହିଁ ମନେ କନକ ଗିରି ବେଢ଼ିଛନ୍ତି ଦେବେ ଆତଙ୍କେ ମୋତେ ଚିନ୍ତି ସେ ମୋର ଅଧୀନ ଦେବତା ତାଙ୍କ ବିପତ୍ତି ମୋର ଚିନ୍ତା ସେ ସାଧୁ ଜନେ ହିଂସା କରି ସେ ନିଶ୍ଚେ ମୋହର ବୈରୀ ଏବେ ମୁଁ ଦେବତାଙ୍କ ଛଳେ ମାରିବି ଜଳନ୍ଧର ହେଳେ ଏମନ୍ତ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁଲଣୀ ଓ ପ୍ରଭୁ ତ୍ରୈଲୋକ୍ୟର ନାହା ଶ୍ରୀମୁଖେ ଆଜ୍ଞା ଦେଲେ ଯାହା ସେ ବାକ୍ୟ ଶୁଣନ୍ତେ ମୁଁ କନେ ସଂଶୟ ଘେନୁ ଅଛି ମନେ ସେ ଜଳନ୍ଧର ମହାବୀର ଈଶ୍ୱର ଅଂଶେ ଅବତାର ସାଗରୁ ହେଲା ଉତ୍ତପତି ପ୍ରସନ୍ନ ହୋଇ ବେଦପତି ଅଭୟ ବର ତାକୁ ଦେଲା ତେଣୁ ସେ ଜଗତ କିଣିଲା ଏକଥା ଜାଣଇ ମୁଁ ଭଲେ ତେଣୁ ନ ଯୁଝ ତାଙ୍କ ତୁଲେ ଲଘୁତ୍ୱ ଜନେ ପୌରୁଷ ଉଭୟ ଲୋକେ ନାହିଁ ଯଶ ଏକଥା ବୁଝି କାର୍ଯ୍ୟ କର ତୁମ୍ଭେ ତ ଜଗତ ଈଶ୍ୱର ଏତେ ଜଣାଇ କମଳିନୀ ଶିରେ ନିବେଶିବେନି ପାଣି ଭକ୍ତ ଆତୁରେ ଭଗବାନ ଲକ୍ଷ୍ମୀକୁ କହନ୍ତି ବଚନ ଖଳନା ସନବାନା ମୋର ତୁମତେ ବିରୋଧ ନ କର ଏମନ୍ତ ବୋଲି ଦଇ ତାରି ଖଗ ଆସନେ ବିଜେ କରି ଯୁଦ୍ଧକୁ କରନ୍ତି ଗମନ ଅଶେଷ ଜଗତ ଜୀବନ ଗଗନ ପବନର ଗତି ଦିଗେ ବିରାଜେ ବିଷ୍ଣୁ ଜ୍ୟୋତି ତମାଳ ପତ୍ର ବର୍ଣ୍ଣ ତନୁ ତେଜେ ବିରାଜେ କୋଟି ଭାନୁ ଦୁର୍ଦର୍ଶ ଦଣ୍ଡ ଭୁଜ ଚାରି ଗଦା ଖଡଗ ଚକ୍ରଧାରୀ କନକ ଜମ୍ବୁ ବାମ କରେ ବିନାଶ ମିରେ ଧ୍ୱନି କରେ ଶବଦେ ଦଶ ଦିଗ ପୁରୀ ଧନୁଜ ପୁରେ ପଡେ ହୌରି ସିନ୍ଧୁଙ୍କ ଦେଶେ ଉତ୍ତପାତ ଗଗନୁ ପଡେ ନିରୀଘାତ ଭୂମିକମ୍ପ ଇଥର ହର ତା ଦେଖି ବୀର ଜଳନ୍ଧର ଉଛଇ ଶୁକ୍ରଙ୍କ ଅଗ୍ରତ ଭୂମୁନି ଏକି ବିପରୀତ ମୋର ଭୁବନେ ଉତ୍ତପାତ କହ ଏ କେବଳ ଚରିତ ଶୁକ୍ର ବୋଲନ୍ତି ରାଜା ଶୁଣ ଦେବଙ୍କ ଛଳେ ନାରାୟଣ ଗରୁଡ଼ ଆରୋହୀ ଆକାଶେ ଆସନ୍ତି ତୋହର ଉଦ୍ଦେଶେ ଯୁଦ୍ଧ ଆରମ୍ଭେ ସଜ ହୋଇ ତୁରିତେ ସୈନ୍ୟ ସଖାରାଇ ଆରୋହୀ ହେମମୟ ରଥେ ଧାମେ ଉତ୍ତର ଦିଗ ପଥେ ଗରୁଡ଼ ପୃଷ୍ଠେ ବିଜେ କରି ମିଳିଲେ ହେମକୂଟ ଗିରି ଗୋବିନ୍ଦ ଆଗମନ କାଳେ ଭୟେ ଭାସିଲେ ଦୈତ୍ୟ ବଳେ ସେ ଯେହ୍ନେ ଉଡ଼ନ୍ତି ପବନେ ଅସୁର ଗୋବିନ୍ଦ ଦର୍ଶନେ ଭାଜିଲେ ସେହି ମତି ହୋଇ ଏମନ୍ତ ଜଳନ୍ଧର ଯାଇ ସୈନ୍ୟକୁ ରହିଲା ବୋରି
दैत्यଙ୍କୁ ଦେଖି ଦଇତାରି ପକ୍ଷ ପବନ ଘୋର ବାତେ ଗଗନେ ଉଡ଼ିଲେ ଦଇତେ ବତାସେ ରେଣୁ ପ୍ରାୟ ରଡ଼ି ପଡ଼ିବେ ବନଗିରି ମାଡ଼ି ପବନ ଯେହ୍ନେ ରମ୍ଭାବନ ତେହ୍ନେ ନିଶ୍ଚିନ୍ତ ଦୈତ ସୈନ୍ୟ ତା ଦେଖି ଜଳନ୍ଧର କୋପି ବାଣ ବିନ୍ଧିଲା ଦିଗ ବ୍ୟାପୀ ପ୍ରଭୁଙ୍କୁ କଲା ସର ପୀଡ଼ା ତିଳାର୍ଦ୍ଧେ ନଦୀ ସଇ ଛଡ଼ା ଭୂମି ଗଗନ ଅନ୍ଧକାର ଚଳି ନ ପାଳେ ଖଗେଶ୍ୱର ଚକିତ ହୋଇ ସର କାଢ଼େ ବେଳକୁ ବେଳ ସର ପଡ଼େ ତା ଦେଖି ପ୍ରଭୁ ଚକ୍ର ପାଣି ଅସୁର ସରପଥୁ ହାଣି ଦିଗ ଦିଶିଲା ଶୋଭା କର ଗର୍ଜିଗ ମଇ ଖଗେଶ୍ୱର ଗରୁଡ଼ କନ୍ଧେ ଖଗ ଜ୍ୟୋତି ଦେବଙ୍କ ଛଳେ ଉଗ୍ର ମୂର୍ତ୍ତି ଗଦା ବୁଲାଇ କୋପ ମନେ ପିଟିଲା ଅସୁର ବିମାନେ ଦେଖି ଅସୁର ମହାବଳୀ ଗଦା ଘେନିଲା କରେ ତୋଳି ପିଟିଲା ଖଗେଶ୍ୱର ମୁଣ୍ଡେ ଯେହ୍ନେ କୁଳିଶ ଗିରି ଖଣ୍ଡେ ତା ଦେଖି ଜଗତ ଈଶ୍ୱର ଶଙ୍ଖ ଛୁଆଇ ତାର ଶିର ନୃତ୍ୟକୁ ଦେଲେ ଜୀବ ଦାନ ବୋଇଲେ ଯାଅ ନିଜ ସ୍ଥାନ ଅଜ୍ଞାନେ ଗଲା ଖଗପତି ଏଥି ଉଭାରେ ଯୁଦ୍ଧ ରୀତି ଖଡ଼ଗ ଧରି ବିଷ୍ଣୁ କରେ ପ୍ରହାର କଲେ ଜଳନ୍ଧରେ ଦୈତ୍ୟ ବଞ୍ଚାଇ ମାୟା ପଥେ ବିଷ୍ଣୁଙ୍କୁ ପ୍ରହାରିଲା ମୁଥେ ମୁଥ ବିଘାତେ ଜଗନ୍ନାଥ ଧଇଲେ ଦାନବର ହାତ ଅସୁର ଅସ୍ତ୍ର ଅପସରି ବିଷ୍ଣୁଙ୍କୁ ବାମ କରେ ଧରି ତା ଦେଖି ପ୍ରଭୁ ବ୍ରହ୍ମ ରାଶି ତେଜିଲେ ଶଙ୍ଖ ଚକ୍ର ଆସି ହତ ଆୟୁଧ ହୋଇ ହରି ଦୈତ୍ୟକୁ ଚାରି ଭୁଜେ ଧରି ସିଂହ ଶାର୍ଦୂଳ ପ୍ରାୟ ଦିଶି ଯୁଝନ୍ତି ଅଙ୍ଗେ ଅଙ୍ଗ ମିଶି ପୁଣି ଛାଡ଼ିଣ ପୁଣି ଧରି ମୁଣ୍ଡକୁ ମୁଣ୍ଡ ମରା ମରି ନିର୍ଘାତ ପ୍ରାୟ ଶୁଭେ ଧ୍ୱନି ଅଗ୍ନି ଉଛୁଳେ ତେଜ ଘେନି ପଟ ସଂଯୋଗେ ପ୍ରାୟ ଜଳେ ଲିଭି ପଡ଼ଇ ଅଙ୍ଗ ଝାଳେ ଦାନବ ତୁଲେ ଦଇ ତାରି ଦେବଙ୍କ ଛଳେ ଯୁଦ୍ଧ କରି ଯାର ମହିମା ଅପ୍ରମିତ ତାର ସଙ୍ଗତେ ସିନ୍ଧୁ ସୁତ ଯୁଦ୍ଧ ଆରମ୍ଭେ ମାଲ ବନ୍ଧେ ସୁମରି ମୁଥେ ମୁଥେ ସାନ୍ଧେ ମେରୁ ପର୍ବତ ପ୍ରାୟ ହୋଇ ଶବଦ ପୁରୀ କମ୍ପେ ମହି ପାଦେ ଧରଣୀ ଟଳମଳ ପଡ଼ନ୍ତି ଭାଙ୍ଗି ଶିଳା ଶିଳ ରାତ୍ର ଦିବସ ଘୋର ରଣ ଦିନକୁ ଦିନ ଯୁଦ୍ଧ ଟାଣ ବିଶ୍ରାମ ନ କରନ୍ତି କ୍ଷଣେ କାଳ ବିକାଳ ପ୍ରାୟ ରଣେ ଘୋର ପ୍ରତିଜ୍ଞା ଦୀର୍ଘ ରଡ଼ି ଯେସନେ ମେଘ ଘଡ଼ ଘଡ଼ି ପ୍ରଖର ନିଶ୍ୱାସ ପବନେ ସ୍ଥାବର ପଡ଼ିଲେ ଗଗନେ ମେରୁ ସହିତେ ଟଳମଳ ଭୟେ କମ୍ପିଲେ ଦିଗପାଳ ଦୈତ୍ୟ ଅଙ୍ଗରେ ଦଇ ତାରି ବାହୁ ଯୁଦ୍ଧରେ ସମସରି ଦୈତ୍ୟ ନୌହିଲା ଯହୁଁ କ୍ଷୟ ମନେ ଭାବଳ ଯନ୍ତି ଦେବରାୟ ଏ ଦୈତ୍ୟ ତୁଲେ ଯୁଦ୍ଧ କଲେ ସଂସାର ନ ରହିବ ଫଲେ ଅନେକ ଯୁଗ ବିତି ଯିବ ଅସୁର ରଣେ ନ ହାରିବ ଧନ୍ୟ ବିଧାତା ବର ତୋର କମଳା ବାକ୍ୟ ନିରାଧାର ବାରଣ ବାକ୍ୟ ଯୁଦ୍ଧେ ଆସି ଦୈତ୍ୟକୁ ନ ପାରିଲି ନାସି ସମର କଲେ କାର୍ଯ୍ୟ ନାହିଁ
ଦୁଃଖିତ ହେବେ ଏବେ ମହି, ରଣେ ଘୁଞ୍ଚିଲେ ହେବ ଲାଜ। ଏତେ ବିଚାରି ଦେବରାଜ, ଯୁଦ୍ଧ ଉପେକ୍ଷୀ ଭାବଗ୍ରାହୀ। ଦୈତ୍ୟକୁ ପ୍ରୀତିପଣେ କହି, ହେ ଜଳନ୍ଧର ମହାବୀର। ତୁଅଠୁ ବାନ୍ଧବ ଆମ୍ଭର, ଆମ୍ଭେୟ ଶେଷ ଲୋକପତି। ଲକ୍ଷ୍ମୀ ଆମ୍ଭର ପ୍ରିୟବତୀ, ସେ ଯେ ସମୁଦ୍ର ଅବତାର। ତୁ ବୀର ସମୁଦ୍ର କୁମର, ତେଣୁ ତୁ ଆମ୍ଭର ଶାଳକ। ନ ବୁଝି ଯୁଝିଲୁ ଅନେକ, ଏଥକୁ ନାହିଁ ଆମ୍ଭ ଛଳ। ଆମ୍ଭେ ଜାଣିଲୁ ତୁମ୍ଭ ବଳ, ବିବାଦେ ନାହିଁ କିଛି ଲାଭ। ପ୍ରୀତି ଯେ ପରମ ଦୁର୍ଲଭ, ଏ କଥା ତୋରା ମନେ ଘେନ। ଆମ୍ଭେ ହୋଇଲୁ ପରସନ, ସନ୍ତୋଷେ ଯାଚୁ ଅଛୁ ବର। ଯେ ଇଚ୍ଛା ମାଗ ଜଳନ୍ଧର, ବିଷ୍ଣୁ ଶ୍ରୀ ମୁଖୁ ଏହା ଶୁଣି। ଅସୁର ମନେ ମନେ ଗୁଣି, ବିଚାର କଲା ହୃଦ ଭାଗେ। ଏ ମୋର ଶୁଭଙ୍କର ଯୋଗେ, ଯେ ପ୍ରଭୁ ଜଗତ ଈଶ୍ୱର। ସନ୍ତୋଷେ ଯାଚୁଛନ୍ତି ବର, ଆବର ବନ୍ଧୁପଣ ଦେଖି। ଏ ଯେ ସଫଳ କର୍ମ ଦେଖି, ଏତେ ବିଚାରି ଜଳନ୍ଧର। ବୋଲଇ ଯେବେ ଦେବୁ ବର, ମାଗଇ ମୋର ଆତ୍ମହିତେ। ତୁ ନାଥ ସ୍ୱଗୁଣ ସହିତେ, ଲକ୍ଷ୍ମୀ ସହିତେ ଅଷ୍ଟନିଧି। ଯେ ତୋର ପ୍ରଭୁପଣ ବିଧି, ସକଳ ଘେନି ତୋ ସଙ୍ଗରେ। ବାସ କରିବୁ ମୋର ପୁରେ, ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ। ତୁ ନାଥ ପ୍ରଭୁପଣେ ଶ୍ରେଷ୍ଠ, ତୁମ୍ଭକୁ ପ୍ରଭୁପଣେ ପାଇ। ରହିବ ଜୀବି ଶାନ୍ତ ହୋଇ, ଅସୁର ମୁଖୁ ପ୍ରିୟ ବାଣୀ। ଶୁଣି ସନ୍ତୋଷ ଚକ୍ର ପାଣି, ଯାହା ମାଗିଲା ଦୈତ୍ୟ ବୀର। ହେଉ ବୋଇଲେ ଗଦାଧର, ପୁଣି ଦୈତ୍ୟକୁ ପ୍ରିୟ ମତେ। କହନ୍ତି ଦେବତାଙ୍କ ହିତେ, ବୋଲନ୍ତି ଶୁଣ ମହାବୀର। ଆମ୍ଭେ ରହିଲୁ ତୁମ୍ଭପୁର, କମଳା ଥିବ ଆମ୍ଭ ତୁଲେ। ବ୍ରହ୍ମା ସହିତେ ଦିଗପାଳେ, ତୋର ବଚନ ପାଳିଥିବୁ। ଯାହା ମାଗିବୁ ତାହା ଦେବୁ, ଲକ୍ଷ୍ମୀ ତୋ ପୁରେ ଥିବେ ଯେବେ। ତୋତେ ଅପୂର୍ବ କିସ ତେବେ, ଏବେ ତୁ ଆମ୍ଭ ବୋଲ କର। ଦେବଙ୍କ ଯଥା ଅଧିକାର, ସନ୍ତୋଷେ ଆଦି ତାଙ୍କୁ ମୂଳେ। ତୋ ଯଶ ରହୁ ରବି ତଳେ, ଶୁଣି ସନ୍ତୋଷ ଜଳନ୍ଧର। ଦେବଙ୍କୁ ଦେଲା ସ୍ୱର୍ଗପୁର, ଧ୍ୟାନେ ଚିନ୍ତିଲେ ବ୍ରହ୍ମ ରାଶି। ଦେବେ ମିଳିଲେ ପାଶେ ଆସି, ତାଙ୍କର ଯଥା ଅଧିକାର। ଦେଇ ପେଶିଲେ ସ୍ୱର୍ଗପୁର, ପୁଣି ଚିନ୍ତିଲେ ଚକ୍ର ପାଣି। ଆସି ମିଳିଲେ କମଳିନୀ, ତାଙ୍କ ସହିତେ ଅଷ୍ଟନିଧି। ସର୍ବ ସମ୍ପଦ ସୁଖ ସିଦ୍ଧି, ବିଷ୍ଣୁ ଛାମୁରେ ଉପଗତ। ଆନନ୍ଦ ଜଳନ୍ଧର ଚିତ, ଭଗ୍ନୀ ଭିଣୋଇ ଘେନି ସଙ୍ଗେ। ନିଜ ଭୁବନେ ଗଲା ବେଗେ, ସିନ୍ଧୁଙ୍କ ଦେଶେ ପରବେଶ। ବିଷ୍ଣୁ ନିମନ୍ତେ ଦିବ୍ୟ ବାସ, ମଣ୍ଡିଲା ଅତି ଯତ୍ନ କରି। ବିଜୟ କଲେ ତହିଁ ହରି, ସଙ୍ଗତେ ଦେବୀ କମଳିନୀ। ତ୍ରୈଲୋକ୍ୟ ମାତା ଠାକୁରାଣୀ, ଅଷ୍ଟନିଧିଙ୍କୁ ଘେନି ତୁଲେ। ଅସୁର ପୁରେ ବିଜେ କଲେ, ସେ ଜଳନ୍ଧର ନେତ୍ରେ ଦେଖି। ବିଷ୍ଣୁଙ୍କୁ ପାଇ ମହାସୁଖୀ, ଦେବଙ୍କୁ ଦେଲା ସ୍ୱର୍ଗପୁର। ଆପେ ଯେ ମର୍ତ୍ତେ ନୃପବର, ଶସ୍ୟ ସମ୍ପଦ ବସୁନ୍ଧରି। ଦିଶଇ ମନ ପୂର୍ଣ୍ଣ କରି,
ବୃକ୍ଷେ ଫଳନ୍ତି ଫୁଟେ ଫୁଲ, ସର୍ବଦା ନଦୀ ବହେ ତୁଲ। ହେମନ୍ତ ସିନ୍ଧୁରାଜ ଚେମା, ଦିତି ବୈକୁଣ୍ଠ ମର୍ତ୍ତେ କୌଭା। ବିଷ୍ଣୁଙ୍କ ନିଜପୁରେ ରଖି, ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି। ନୀତି କରଇ ପୂଜା କର୍ମ, ଆତ୍ମାନ ଚିହ୍ନି ମତି ଭ୍ରମ। ଦେବେ ଯେ ସ୍ୱର୍ଗପୁରୁ ଆସି, ଯକ୍ଷ ଗନ୍ଧର୍ବ ଗଣ ଋଷି। ଜଳନ୍ଧରକୁ ଭେଟି ନୀତି, ତା ମନ ଜାଣି ଖଟିଥାନ୍ତି। ନ ପାଇ ହରି ଦର୍ଶନ, ତେଣୁ ବିକଳ ତାଙ୍କ ମନ। ନିରତେ ବିଷ୍ଣୁ ପାଦେ ଧ୍ୟାନ, ଦେବେ ବଞ୍ଚନ୍ତି ଦୁଃଖେ ଦିନ। ସେ ଦୁଃଖ ନିବାରଇ ଯେହୁ, ମୋ ମନ ତାଙ୍କ ପାଦେ ରହୁ। ସଂସାର ଦୁଃଖ ଜୀବ ନାଶ, ଭଣଇ ମହାଦେବ ଦାସ। ଏ ପଦ୍ମ ପୁରାଣ ଚରିତ, ଉତ୍ତର ଖଣ୍ଡେ ଯେ ଉଦିତ। ଗୀତ ଯେ କଲି ଗ୍ରନ୍ଥ ସାର, ସୁଜନେ ଦୋଷ କ୍ଷମା କର। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ये ବିଷ୍ଣୁ ଜଳନ୍ଧର ସଂଗ୍ରାମେ ନାମ 9ମ ଅଧ୍ୟାୟ।